ଶଳା ଏ ଦିନ ଦିପରେ ଘୁଙ୍ଗୁଡ଼ି ମରା ହେଉଛି। ଏ ଶଳା ଟୋକାଟା ମୋତେ ଶୋଇଦେବନି। ହୋଇବେ ଟୋକା, ତୁ ଦିନ ଦିପରେ ଘୁଙ୍ଗୁଡ଼ି କ'ଣ ମାରୁଛୁ? ଦେଖିବୁ ଏଖିଣିକା। ଶଳା ନେଇକି ଖଟରେ ଖାଇକି ମଠରେ ଶୋଉଛି ତ, ସେଇଥିପାଇଁ ତୋତେ ଟାଇମ୍ ଜଣାପଡ଼ୁନି। ଆସିକି ବା ସକାଳେ ହେଲାଣି, ତୋତେ ରାତି ଲାଗିଛି ନାହିଁ। କୋଉ ଜନ୍ମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ ଝରକା ଖୋଲିଲେ। ଆରେ ଏ ବାପ ପୁଅ ଦି ଜଣ ଗଲେ କୁଆଡୁ? ସକାଳୁ ସକାଳୁ ତାଙ୍କର ଦେଖା ଦର୍ଶନ ନାହିଁ। ମୁଁ ଘର କାମ ସାରେ ତାଙ୍କ ଖବର ବୁଝୁଛି। କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ ତୁମେ। ଏକୁଟିଆ ଥିଲି ମୁଁ ଭଲରେ ଥିଲି, ଛାଞ୍ଚୁଣି ମୁଁ ଧରି ନେଲି ନିଜ ହାତେ ଖରିକିଲି। ବାସନକୁ କାଢ଼ି ଦେଇ ସବୁ ଯାକ କୁଆରେ ମୁଁ ପାଣି କାଢ଼ି ବାସନକୁ ସବୁ ଧୋଇ ଘରକୁ ମୁଁ ନେଇ ଆସିଛି। ଆରେ ସକାଳୁ ସକାଳୁ ଗୋଟେ କ'ଣ କାଉରା ବିଲାଣି? ଆଚ୍ଛା, ତୁମେ ବାପ ପୁଅ ଦି ଜଣ ତାହେଲେ ଏଇଠି ଶୋଇଛ। ମୁଁ ଦିନଟା ସାରା କାମ କରି କରି ମୋ ରଙ୍ଗ ଛାଡ଼ିଗଲାଣି, କିନ୍ତୁ ତୁମେ ବାପ ପୁଅ ଦି ଜଣ ଏଠି ଶୋଇକି ଆରାମ କରୁଛ ନାହିଁ? ଶାଳି ମୋର ଆସିଗଲା। ସକାଳୁ ସକାଳୁ ଏଠି ମୋ ମୁଣ୍ଡଟାକୁ ଖରାପ କରିଦେବ। ବାପ ପୁଅ ଦି ଜଣ ଏଠି ଧନ୍ଦା ଚଲେଇଛ ନାହିଁ? ସକାଳୁ ପୁର ମୁଁ ଏଠି କାମ କରି କରି ବେହାଲିଆ ହେଇଗଲିଣି, ତମେ ବାପ ପୁଅ ଦି ଜଣ ଏଠି ଧନ୍ଦା ଚଲେଇଛ ନାହିଁ? ସକାଳୁ ସକାଳୁ କେତେ ଘରର କାମ ସେଗୁଡ଼ା ତମକୁ ସବୁ ଜଣା ନାହିଁ। କହିଲ ମାଇକିନା, ସକାଳୁ ସକାଳୁ ଟିକେ ଚା କିମ୍ବା କଫି ଆଣିକି ଦେବା ବଦଳରେ ତୁ ଏଠି ପାର୍ଟି କରୁଛୁ। ତୋର ସେ ଗେରେ ଗେରେ କଥାକୁ ଶୁଣିକି ମୋ କାନ କ'ଣ ହେଇଗଲାଣି। ହଁ, ତମ ବାପ ପୁଅ ଦି ଜଣଙ୍କର ସେଇ କାମ ନା, ଖାଲି ଖାଇବା କଥା ଆଉ କ'ଣ? କାଇଁ ତୁ ଆଉ କ'ଣ ଅଧିକା କରି ପକଉଛୁ କି? ନାଇଁ, ମୁଁ କ'ଣ କରୁଛି? ତମର ଆଗ ମାଇକିନା ଆସିକି ସବୁ କରିଦେଉଛି। ହଉ ଲୋ ଗୁଲୁରୁ, ତୁ ଯା ଦାନ୍ତ ଫାନ୍ତ ଘଷିକି ଆସିବୁ, ମୁଁ ତୋ ପାଇଁ ଖାଇବା ବାଢୁଛି। ଆଉ ତମେ ଏଠି ଖୁଣ୍ଟିର ଭଳିଆ କାହିଁକି ଛିଡ଼ା ହେଇଛ? ହୋଇଲ ମାଇକିନା, ମୁଁ ତୋତେ ଖୁଣ୍ଟ ଭଳିଆ ଦେଖାଯାଉଛି? ନା, ତମେ କ'ଣ ଖୁଣ୍ଟ ଭଳିଆ ଦେଖାଯାଉଛ? ତମେ କାର୍ଟୁନ ପରିକା ଦେଖାଯାଉଛ।